ପ୍ରଣାମ ସମସ୍ତଙ୍କୁ। ଆମ ପ୍ରିୟ ଛାତ୍ରଛାତ୍ରୀମାନଙ୍କୁ ମୋର ଅନ୍ତରରୁ ଗଭୀର ଶ୍ରଦ୍ଧା ଓ ଶୁଭେଚ୍ଛା। ଆଜି ଗୋଟେ ଭାରି ତାତ୍ପର୍ଯ୍ୟପୂର୍ଣ୍ଣ କଥା କହିବା ଉଚିତ ହେବ ବୋଲି ମୁଁ ମନେ କରୁଛି। ମୋତେ ଦିନେ ଛାତ୍ରଛାତ୍ରୀମାନେ ପଚାରିଲେ, ତାଙ୍କ ମନକୁ ଗୋଟେ ପ୍ରଶ୍ନ କେମିତି ଆସିଲା କେଜାଣି, ସେମାନେ ପଚାରିଲେ ମୋତେ ଯେ ସାର୍, ଆମେ ଯେଉଁ କୋର୍ସ ପାଇଁ ବହି ଗୁଡ଼ାକ ପଢ଼ୁଛୁ ବା ସମାଲୋଚନା ଗ୍ରନ୍ଥ ଗୁଡ଼ିକ ପଢ଼ୁଛୁ, ବିଭିନ୍ନ ନାଁ କହିଲେ, ସେସବୁ ମୁଁ କହିବାକୁ ଚାହୁଁନି, ଏମାନଙ୍କ ବ୍ୟତୀତ ଆଉ କ'ଣ କୌଣସି ମାନେ ଉଚ୍ଚକୋଟୀର ପୁସ୍ତକ, ଉଚ୍ଚକୋଟୀର ଲେଖକ ଆଉ ନାହାନ୍ତି, ଯେଉଁମାନଙ୍କୁ ପଢ଼ିଲେ ଆମର ସାହିତ୍ୟ ବୋଧ ଅଧିକ ଗଭୀର ଆଉ ମାର୍ମିକ ହେବ? ମୋତେ ଭାରି ସେଦିନ ମାନେ ଏତେ ଆହ୍ଲାଦ ଅନୁଭବ କଲି ମୁଁ ଯେ ଛାତ୍ରଛାତ୍ରୀମାନେ ଏ କଥା ଭାବି ପାରୁଛନ୍ତି ଯଦି, ବହୁତ ବଡ଼ କଥା। ମୁଁ ତାଙ୍କୁ ସେତେବେଳେ କହିଥିଲି ଯେ ଗୋଟେ ଗୋଟେ ବହି ଏମିତି ଅଛି ଯାହାକୁ ଛାତ୍ରଛାତ୍ରୀମାନେ କେବଳ ନୁହନ୍ତି, ଅଧ୍ୟାପକ ଅଧ୍ୟାପିକାମାନେ ମଧ୍ୟ ଜାଣନ୍ତିନି, ପଢ଼ନ୍ତିନି। ଆମର ସେଇଟା ଗୋଟେ ଦୁର୍ଭାଗ୍ୟ। ଯେମିତି ବାମାଚରଣ ମିତ୍ରଙ୍କ ଜୀବନ, ସାହିତ୍ୟ ଓ କଳା, ଏ ବହି ପଢ଼ିଥିବା କେତେଜଣ ସାହିତ୍ୟ ଛାତ୍ରଛାତ୍ରୀ ଅଛନ୍ତି, ସେ କଥା ନିଜେ ନିଜକୁ ପଚାରିଲେ ସମସ୍ତେ ଜାଣିପାରିବେ। ସେଭଳି ମହାପାତ୍ର ନୀଳମଣି ସାହୁଙ୍କ ସାହିତ୍ୟର ପାରାପାର, ଭୁବନେଶ୍ୱରରେ ଆସି ମୁଁ ଯେତେବେଳେ ଦେଖା କଲି ମହାପାତ୍ର ନୀଳମଣି ସାହୁଙ୍କୁ, ଆଉ ସେଇ ବହି ବିଷୟରେ ଯେତେବେଳେ କହିଲି ଆପଣ ଯେଉଁ ସୌରମନସ୍କତା ଆଉ ଚାନ୍ଦ୍ରମନସ୍କତା ବିଷୟରେ ଲେଖିଛନ୍ତି, କି ଅପୂର୍ବ ସତେ। ସେ କହିଲେ ମୋତେ ଯେ ମଣୀନ୍ଦ୍ର, ଏଇଟା ତମେ ହିଁ ମୋତେ ପ୍ରଥମ ଥର ପାଇଁ କହୁଛ, ଆଉ କେହି ମୋତେ ଏ ବିଷୟରେ କହିନଥିଲେ ୟା ପୂର୍ବରୁ। ମୁଁ ଚକିତ ହୋଇଗଲି। ସାହିତ୍ୟର ପାରାପାର ପିଲାମାନେ କାହିଁ ପଢ଼ିବେ ନାହିଁ? ଜୀବନ, ସାହିତ୍ୟ ଓ କଳା, ସୀତାକାନ୍ତ ମହାପାତ୍ରଙ୍କ ଅନ୍ଧାରର ଝୋଟି ଚିତା, ଯଦି କିଏ ଅସ୍ତିତ୍ୱବାଦକୁ ସୁନ୍ଦର ଭାବରେ, କୋମଳ ଭାବରେ ଉପସ୍ଥାପନ କରିଛନ୍ତି, ଅନ୍ଧାରର ଝୋଟି ଚିତା ଜଣେ ପଢ଼ିଲେ ସେ ଅନୁଭବ କରିପାରିବ। ସୀତାକାନ୍ତ ମହାପାତ୍ର କବି ଭାବରେ ବିଖ୍ୟାତ, କିନ୍ତୁ ତାଙ୍କର ଗଦ୍ୟ ଶୈଳୀ ଏତେ ନରମ, ଏତେ ସୁନ୍ଦର ଯେ ତାକୁ ଜଣେ ନ ପଢ଼ିଲେ ତାର ସାହିତ୍ୟ ବୋଧ ସେତିକି ପରିମାର୍ଜିତ ହୋଇପାରିବ ନାହିଁ। ତେଣୁ ଏଇଭଳି ବହି ଗୁଡ଼ିକ ଯେଉଁଟା ରହିଛି, ମନୋଜ ଦାସଙ୍କ ଅନେକ ସ୍ତମ୍ଭ ରଚନା, ଆମର ସଚ୍ଚିଦାନନ୍ଦ ରାଉତରାୟଙ୍କ ଆଲୋଚନା, ଏସବୁ ନ ପଢ଼ିବା ପର୍ଯ୍ୟନ୍ତ ପିଲାମାନଙ୍କର ଅନ୍ତର୍ଦୃଷ୍ଟି ଉନ୍ମୋଚନ ହୋଇପାରିବ ନାହିଁ। କିଛି ବହିକୁ କେବଳ କଣ୍ଠସ୍ଥ କରି ବା ନିଜ ସ୍ମୃତି ଭିତରେ ସାଇତି ରଖି ତଦନୁସାରେ ପରୀକ୍ଷାଟିଏ ଦେଇଦେବା, ସେଇଟା ବଡ଼ କଥା ନୁହେଁ। ଫାର୍ଷ୍ଟ କ୍ଲାସ୍ ପାଇଯିବା ସେଇଟା ବି ବଡ଼ କଥା ନୁହେଁ। ବଡ଼ କଥା ହେଉଛି ଯେ ନିଜର ଆତ୍ମାକୁ ପରିଶୁଦ୍ଧ କରିବା ଭଳି ନିଜର ଅନ୍ତର୍ଦୃଷ୍ଟିକୁ ଗଭୀରରୁ ଆହୁରି ଗଭୀରତା ମଧ୍ୟକୁ ନେଇଯିବା ପାଇଁ ଏସବୁ ପୁସ୍ତକର ଉପାଦେୟତା ନିଶ୍ଚିତ ଭାବରେ ରହିଛି। ସେଥିପାଇଁ ମୁଁ ଅନୁରୋଧ କରିବି ଆମ ଛାତ୍ରଛାତ୍ରୀମାନଙ୍କୁ, ଏସବୁ ପ୍ରକାରର ପୁସ୍ତକ ସେମାନେ ଖୋଜନ୍ତୁ, ପଢ଼ନ୍ତୁ। କୋର୍ସ ବହି ବେଶୀ ପଢ଼ନ୍ତୁନି, ସେମାନେ ନିଜକୁ ବେଶୀ ପଢ଼ନ୍ତୁ। ନୋ ଦାଇସେଲ୍ଫ ପରା, ନିଜକୁ ଜାଣ। ତେଣୁ ନିଜ ହୃଦୟକୁ, ନିଜ ଆତ୍ମାକୁ ସେମାନେ ଯଦି ଜାଣିପାରିବେ, ତାହେଲେ ସେଇ କଥା ହିଁ ଲେଖିବେ, ସେଇ କଥା ହିଁ କହିବେ। ତା ଫଳରେ ଆମର ଭବିଷ୍ୟତର ଯେଉଁ ସାହିତ୍ୟ ଜଗତ, ଓଡ଼ିଆ ସାହିତ୍ୟ ଜଗତ ନିଶ୍ଚୟ ସମୃଦ୍ଧଶାଳୀ ହେବ।